হেল্ল' পিলা মানে তুমি দশম শ্ৰেণী এছ ৱান পৰীক্ষাৰে পঞ্চানবে শতকটাৰু অধিক নম্বৰ ৰখিবাৰ আশা ৰখিছ কি ত'লে এই ভিডিঅ'টি তুমি নিশ্চিত ৰূপে তুম লক্ষ্যস্থলত পহঁচাইদাব পঞ্চানবে শতকটাৰে এই ইম্পৰ্টেণ্ট প্ৰশ্নগুৰি তুমাক পৰীক্ষাৰে নিশ্চিত ৰূপে সাহায্য কৰিব প্ৰথম প্ৰশ্ন ক'ৰ ৰ দেখি নেবাৰ পিলা মানে ডেৰী নকৰি শিকৰ শব্দৰ অৰ্থ কণ অটে বহুত বঢ়িয়া প্ৰশ্নটি চাৰিটি অপশ্যন আম পাখে অ ঠিক উত্তৰটি আমি খোজ নেবা উত্তৰ হৈ যাব জলকণা ঠিক ন পিলা মানে নেক্সট যোৱা କେଉଁମାନଙ୍କର ବାସଭୂମି ହେଉଛି ଉତ୍କଳ ଉତ୍କଳ କାହାର ବାସଭୂମି ବୀର ଆଉ ଯୁଦ୍ଧମାନଙ୍କର ନା ପିଲାମାନେ ନେକ୍ସଟ ଯିବା କାହାକୁ ତରଙ୍ଗ ସହିତ ତୁଳନା କରାଯାଇଛି ତରଙ୍ଗ ସହିତ କାହାକୁ ତୁଳନା କରାଯାଇଛି କବିତାରେ ନା ନୀଳ ପର୍ବତମାଳାକୁ ତରଙ୍ଗ ସହିତ ତୁଳନା କରାଯାଇଛି ମହାଭାରତର ମହାସମରରେ କିଏ ନିଜର ଆତ୍ମୀୟ ସ୍ଜନ ହରାଇଥିଲେ ନିଜର ଆତ୍ମୀୟ ସ୍ଜନକୁ କିଏ ହରାଇଥିଲେ ଚାରୋଟି ଅପସନ୍ ଏଠି ଆମକୁ ଦେଇଛି ଉତ୍ତର ହେଇଯିବ ଦୁର୍ଯ୍ୟୋଧନ ঠিক আনসর দুর্যোধন কেউঠে আত্মগোপন করে তো আমি জানি পিলা মানে পাঠটি কোথায় আসছে তো এটা দেখবে দূর্যোধন কেউঠে আত্মগোপন করে না ব্যাস সরোবরের আত্মগোপন করে কি কৈলাশ উপাডি নেও লা কৈলাশ কু অশ্লেষা দ্বৈত উপাডি নেউ প্রশ্ন নম্বর সাত দেখা উপেদ্রভঞ্জ কেউ রাজবংশের জন্মগ্রহণ করে সে ঘুমুষর রাজবংশ অপশন সি হইযোগ আমার না ଘୁମୁଷର ରାଜବଂଶରେ ଜନ୍ମଗ୍ରହଣ କରିଥିଲେ ବିନାଶନ ଶବ୍ଦର ଅର୍ଥ କ'ଣ ଅଟେ ଚାରୋଟି ଅପସନ୍ ଭିତରୁ ଆମେ ଦେଖିବା ଠିକ୍ ଆନ୍ସର ହେଇଯିବ ଉପବାସରେ ଉପବାସରେ ରହି ହେଉଛି ବିନାଶନର ଅର୍ଥ ଦୁକୁଳ କହିଲେ ଆମେ କ'ଣ ବୁଝିବା ଦ୍ୱିକୁଳ କହିଲେ ଆମେ ପାଟଲୁଗା ଦୁକୁଳ କହିଲେ ଆମେ କାହାକୁ ବୁଝିବା ନା ପାଟଲୁଗାକୁ ବୁଝିବା ଅପସନ୍ ଡି ହେଇଯିବ ଏଠି ଆମର ଠିକ୍ ଆନ୍ସର ପାପ ଗର୍ଭେ ଯେନେ ପଡ଼ୋଇ ଅଜ୍ଞାନ ଏହାର ତଳ ପଦଟିକୁ ଚିହ୍ନଟ କର ଆଉ ପରପଦଟି କ'ଣ ରହିବ ନା ତରି ଗର୍ଭେ ମିନେ ଡେଇଁ ଦେବେ ପ୍ରାଣ ତ ଆମର ଅପସନ୍ କେଉଁଟା ଅଛି ନା ସି ଅଛି ତରି ଗର୍ଭେ ମିନେ ଡେଇଁ ଦେବେ ପ୍ରାଣ ଉତ୍କଳ ସାହିତ୍ୟ ପତ୍ରିକାର ସମ୍ପାଦକ କିଏ ଥିଲେ ବିଶ୍ୱନାଥ କର ଥିଲେ ଉତ୍କଳ ସାହିତ୍ୟ ପତ୍ରିକାର ସମ୍ପାଦକ ଭଦ୍ରକ ହାଇସ୍କୁଲର ସମ୍ବର୍ଦ୍ଧନା ସଭାରେ କିଏ ମୁଖ୍ୟ ଉଦ୍ୟୋକ୍ତା ଥିଲେ ମୁଖ୍ୟ ଉପୋକ୍ତା ଥିଲେ ବିଶ୍ୱନାଥ କର ଅପସନ୍ ଏ ହେଇଯିବ ଆମର ଠିକ୍ ଆନ୍ସର ଲକ୍ଷ୍ମୀକାନ୍ତ କେଉଁ ବ୍ୟକ୍ତିଙ୍କଠାରୁ ଦୀକ୍ଷା ଗ୍ରହଣ କରିଥିଲେ ଚାରୋଟି ଅପସନ୍ ଭିତରେ ଆମେ ଦେଖିବା କାହାଠାରୁ ନା କୁଳଗୁରୁ ବାବାଜୀ ରାମଦାସଙ୍କ ଠାରୁ ସେ ତାଙ୍କର ଦୀକ୍ଷା ଗ୍ରହଣ କରିଥିଲେ ପ୍ରଶ୍ନ ନମ୍ବର ଆମେ ଦେଖିବା ଚଉଦ ଦେଖିବା ମହାତ୍ମା ଗାନ୍ଧୀ କେତେ ମସିହାରେ ଅସହଯୋଗ ଆନ୍ଦୋଳନର ଡାକରା ଦେଇଥିଲେ ଉଣେଇଶହ ଉଣେଇଶହ ଏକୋଇଶ ମସିହାରେ ସେ ଅସହଯୋଗ ଆନ୍ଦୋଳନ ଡାକରା ଦେଇଥିଲେ ଆୟୁ ସୂର୍ଯ୍ୟ ଏଠାରେ ଠିକ୍ ବ୍ୟାସ ବାକ୍ୟଟି କ'ଣ ହେବ ବ୍ୟାସ ବାକ୍ୟଟି ହେଇଯିବ ଚାରୋଟି ଅପସନ୍ ଭିତରେ ଆମେ ଦେଖିବା ଆୟୁ ସୂର୍ଯ୍ୟର ବ୍ୟାସ ବାକ୍ୟଟି କ'ଣ ହେଇଯିବ ନା ଆୟୁରୂପକ ସୂର୍ଯ୍ୟ ଅପସନ୍ ବି ହୋଇଯିବ ଏଠି ଆମର ଠିକ୍ ଆନ୍ସର ନେକ୍ସଟ୍ ଯିବା ସମସ୍ତ ଶିକ୍ଷିତ ଗୋଷ୍ଠୀ କେଉଁ ଶ୍ରେଣୀର ଅନ୍ତର୍ଭୁକ୍ତ ସମସ୍ତ ଶିକ୍ଷିତ ଗୋଷ୍ଠୀ ଆଭିଜାତୀୟ ଶ୍ରେଣୀର ଅନ୍ତର୍ଭୁକ୍ତ ଅଟନ୍ତି ଜାତିସ୍ମରଣର ଅର୍ଥ କ'ଣ ଅଟେ ଯିଏ ନିଜର ପୂର୍ବଜନ୍ମର କଥା ମନେ ପକାଇପାରେ ଅପସନ୍ ଏ ହେଇଯିବ ଏଠି ଆମର ଠିକ୍ ଆନ୍ସର ନେକ୍ସଟ୍ ଯିବା ପିଲାମାନେ ଜଡ଼ ବିଜ୍ଞାନର ମୂଳରେ ଆମ୍ଭମାନଙ୍କର କେଉଁ ଶାସ୍ତ୍ର ନିହିତ ଅଛି ଜଡ଼ ବିଜ୍ଞାନ ମୂଳରେ ଗଣିତ ଶାସ୍ତ୍ର ନିହିତ ରହିଛି ଆଲୋକ ଓ ଉତ୍ତାପ କେଉଁ ଶବ୍ଦରେ ଏକ ଏକ ଅବସ୍ଥା ଅଟେ ଆଲୋକ ଉତ୍ତାପ କାହାର ଏକ କେଉଁ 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 ଶକ୍ତିର ଏକ ଅବସ୍ଥା ଅଟେ ଆନ୍ସର ହେଇଯିବ କାହାର ନା ପ୍ରବହମାନ ଶକ୍ତି ଅପସନ୍ ସି ହେଇଯିବ ଏଠି ଆମର ଠିକ୍ ଆନ୍ସର ଜୀବନ କାହାର ଏକ ଅବସ୍ଥା ଅବସ୍ଥା ବିଶେଷ ଚାରୋଟି ଅପସନ୍ ଏଠି ଦେଲେ ଆମକୁ ଜଳବାୟୁ ଶକ୍ତି ଆଉ ଉଦ୍ଭିଦ ଠିକ୍ ଉତ୍ତର ହେଇଯିବ କେଉଁଠି ଆମର ପିଲାମାନେ ନା ଶକ୍ତି ଅପସନ୍ ସି ହେଇଯିବ ଶକ୍ତି ହେଇଯିବ ଠିକ୍ ଆନ୍ସର ବର୍ଷ ବର୍ଷ ଧରି ଚେଷ୍ଟା କରି ଆଦିବାସୀମାନଙ୍କୁ କ'ଣ ଶିଖାଇ ପାରିନାହିଁ ବୋଲି ଲେଖକ କହିଛନ୍ତି ସେମାନଙ୍କୁ ଭାଷା ଶିଖେଇ ପାରିନାହିଁ ବୋଲି ଲେଖକ କହିଛନ୍ତି କାହାକୁ ହିତ କଥା ପଚାରିବା ଶୁଣାଇ କିଛି ଲାଭ ନାହିଁ ଠିକ ଉତ୍ତର କଣ ହେଇଯିବ ପଣ୍ଡିତ ମୂର୍ଖ ଗଧ ପାଠୁଆ ଉତ୍ତର ହେଇଯିବ ମୂର୍ଖ ରୋଷେଇ ଘର ଆଡ଼ୁ କାହାର ମହକୁ ଆସୁଥିଲା ରୋଷେଇ ଘର ଆଡ଼ୁ କଂସା କସା ମାସର ବା କଷା ମାଂସର ବାସ୍ନା ଆସୁଥିଲା ଆଉ ଚାରିଣା ନେବୁ ଏକଥା କାଠୁରିଆକୁ କିଏ କହିଥିଲେ ଏକଥା ଲେଖକଙ୍କର ପୁଅ କହିଥିଲେ ନା ପିଲାମାନେ ଠିକ ଉତ୍ତର ହେଇଯିବ ଆମର ଅପସନ୍ ଏ ହେଇଯିବ ନା ବହୁତ ବଢ଼ିଆ ପ୍ରଶ୍ନଟି କାଠୁରିଆକୁ ଚୈତନ୍ୟ କ'ଣ ଖାଇବାକୁ ଦେଲା ତ ଏଇଟା ବି ଆମେ ଠିକ୍ରେ ଜାଣିଛନ୍ତି ପିଲାମାନେ କ'ଣ ଖାଇବାକୁ ସେ ଦେଇଥିଲା ଆଣିକି ନା ବାସି ରୁଟି ଆଣିକି ଖାଇବାକୁ ଦେଇଥିଲା ଯାହା ଉପରେ ଅସରପା ଚାଲି ଯାଇଥିଲା ଆଉ କୁକୁର ମଧ୍ୟ ଖାଇନଥିଲା ଶିଳାଲେଖାରେ କେଉଁ କଥା ଲେଖା ହୋଇନାହିଁ କାହା କଥା ନା କଳିଙ୍ଗର ରାଜାଙ୍କର କଥା ସେଠି କିଛି ଲେଖା ହୋଇ ନଥିଲା ନେକ୍ସଟ ଯିବା ଅଶୋକ କେଉଁଠାରେ ଆସି କଳିଙ୍ଗ ବିଜୟ କରିଥିଲେ ସେ କେଉଁଠୁ ଆସିଥିଲେ ପିଲାମାନେ ନା ମଗଧରୁ ଆସିଥିଲେ ଅଶୋକ ମଗଧରୁ ଆସି କଳିଙ୍ଗ ବିଜୟ କରିଥିଲେ କୁରୁ ବାକି କିଏ ଥିଲେ ତ ଏଇଠି ବଢ଼ିଆ ଆନ୍ସର କହିଲା ମାନେ ଉତ୍ତରଟି କ'ଣ ହେଇଯିବ ନା କୁରୁ ବାକି ଥିଲେ ଚାରୋଟି ଅପସନ୍ ଆମକୁ ଦେଲା ମଗଧର ରାଣୀ ଅଯୋଧ୍ୟାର ରାଣୀ କଳିଙ୍ଗର ମହାରାଣୀ କୌଣସି ନୁହେଁ ସିଏ କ'ଣ ଥିଲେ କୁରୁବାକି କଳିଙ୍ଗର ସେ ମହାରାଣୀ ଥିଲେ ମନୋରଞ୍ଜନ ଦାସ କେଉଁ ମସିହାରେ ଜନ୍ମଗ୍ରହଣ କରିଥିଲେ ମନୋରଞ୍ଜନ ଦାସ ଉଣେଇଶହ ତେଇଶ ମସିହାରେ ଜନ୍ମଗ୍ରହଣ କରିଥିଲେ মহাপাত্র বাবু পূর্বরু মহাপাত্রবাবু থিলে কিনা মানে চারোটি অপশন আমি ঠিক উত্তর হয়ে যাবি কেউটা না ক্যাপ্টেন লা অপশন বি হয়ে যা আমার ঠিক আনসর ক্যাপ্টেন বাক্যের পদোনে অবয় কেউঠে ব্যবহার হয়ে থাকে বা কেউঠে বসি সম্বন্ধিত পদ পরে বসি থাকে অপশন সি হয়ে যে যেকোন প্রকার বা সমন্বিত রূপকু কি বাক্য বলে কুয়া যায় সেভাবে বাক্যকে আমি কম বলে কেবা যে কোনো বাক্যৰ সমন্নিত ৰূপক আমি কেও বা বুলি কয় ন তাহ আমি মিশ্ৰ বাক্য বুলি কয় অপশন বি হৈ যাব ঠিক আনচৰ বাক্যৰেপদ কেও বছি থাকে বাক্যৰেপদিয়ে কেওঠাই বসিবা না ক্ৰিয়া পদৰ পৰা অপচন দেখিবা আমি নাহিৰে ক' না মোৰ ভাত খাই নাহ খায় আছিলা এই কণ আছিল না ক্ৰিয়া পদৰ পৰা বছি থাকে ক্ৰিয়া পদৰ পৰা বা নীতি কেওাৰে বসব ନା ନଅଟି କ୍ରିୟାପଦର ପୂର୍ବରୁ ବସିବ କ୍ରିୟାପଦର ପୂର୍ବରୁ ନାହିଁଟି କ୍ରିୟାପଦ ପରେ ନଅଟି କ୍ରିୟାପଦର ପୂର୍ବରୁ ବସିଥାଏ ପ୍ରଶ୍ନ ନମ୍ବର ପଞ୍ଚତିରିଶ ଶିକ୍ଷକ ଛାତ୍ରଟିକୁ ବହିଟିଏ ଦେଲେ ବାକ୍ୟରେ ଥିବା ସମ୍ପ୍ରଦାନକାରକ ପଦଟି ନିମ୍ନରୁ ବାଛ ସେଠି ଆମେ ଦେଖିବା ଶିକ୍ଷକ ବହିଟି କାହାକୁ ଦେଲେ ନା ଛାତ୍ରଟିକୁ ତାହେଲେ ଆମେ ଏଠି ଦେବା ଯାହାକି ବା ଦାନ କରିବା ଯାହା ହଉ ଏଠି ଆମେ ସମ୍ପ୍ରଦାୟ ଚତୁର୍ଥୀ ତାହାକୁ କରିବା ତାହେଲେ ଏଠି କିଏ ହେବ ନା ଛାତ୍ରଟିକୁ ହେବ ଏଇଠି ଆମର ଠିକ୍ ଆନ୍ସର কোনো প্ৰশ্নৰ সূচনা প্ৰদান কৰোৱা বাক্যক আমি কেও বাক্য বুলি কয় যদি প্ৰশ্নৰ সূচনা থাকিব ত'লে তাক আমি প্ৰশ্নসূচক বাক্য বুলি কয় বেঞ্চ উপৰ ও প্ৰকাৰ দৃষ্টি এয়া কি প্ৰকাৰ বাক্য যেতিয়া আমি আদেশ দিছোঁ তুণু এটা আদেশ সূচক বাক্য বুলি আমি কয় কেও কেও শব্দৰে সেই নাহি তো চাৰোটি অপশ্যন এটা আমাক দিছে ক'ত হ'ব নেশজ বৈদেশিক শব্দৰে স চুৰে ନ ସ୍ଥାନରେ ନ ବ୍ୟବହୃତ ହୋଇଥିବା ଶବ୍ଦଟିକୁ ଚିହ୍ନାଉ ତ ଏଠି ଆମେ ଚାରୋଟି ଅପସନ୍ ଅଛି ଚାରୋଟି ଅପସନ୍ ଭିତରେ ଆମେ ଦେଖିବା କେଉଁଠି ନା ପ୍ରାଣରେ ନ ପରେ ନ ହୋଇଛି ଯେହେତୁ ର ପରେ ନ ଅଛି ସେଠି ପ୍ରାଣରେ କେଉଁ କେଉଁ ସ୍ୱର ବର୍ଣ୍ଣ ପରେ ସ ଥିଲେ ସର ପରିବର୍ତ୍ତନ ହୁଏ ନାହିଁ ତ ଆମେ ଜାଣିଛନ୍ତି ଅ ଆଉ ଆ ପରେ ଅପସନ୍ ଏ ହୋଇଯିବ ଅ ଆଉ ଆ ପରେ ଥିଲେ ପରିବର୍ତ୍ତନ ହୁଏ ନାହିଁ ଏକ୍ସାଳିଶ ବିଦୀର୍ଣ୍ଣ ଏ ଶବ୍ଦରେ କେଉଁ ବର୍ଣ୍ଣ ପରେ ନ ରହିଛି ତ ଆମେ ଦେଖିବା ବିଦୀର୍ଣ୍ଣ ଏଠି ରେଫ୍ ଅଛି ରେଫ୍ ଅଛି ମାନେ ର ପରେ ନ ଆସିବ ତ ର ପରେ ଏଠି ନ ଥିବାରୁ ନ ହୋଇଛି ଏକଚାଳିଶ ନମ୍ବର ଆନ୍ସର ହେଇଯିବ ର ପରେ ଅନ୍ୱେଷଣ ଏହି ଶବ୍ଦରେ କେଉଁ ବର୍ଣ୍ଣ ପରେ ନ ରହି ନ ରହିଛି ତ ଅନ୍ୱେଷଣରେ ଆମେ ଦେଖୁଛନ୍ତି କାହା ପରେ ନା ସ ପରେ ଏଠି ନ ରହିଛି ତେଣୁ ଏଠି ସ ପରେ ଅପସନ୍ ସି ହେଇଯିବ ଠିକ୍ ଆନ୍ସର ତେୟାଳିଶ କେଉଁ କେଉଁ ବର୍ଣ୍ଣ ପରେ ନ ଥିଲେ ନ ହୁଏ ତ ଆମେ ଜାଣିଛନ୍ତି କାହା ପରେ ଥିଲେ ନା ରୁ ର ସ ଅପସନ୍ ଏ ହେଇଯିବ ଏଠି ଆମର ଠିକ୍ ଆନ୍ସର ଚଉରାଳିଶ ନମ୍ବର କେଉଁ ପ୍ରତ୍ୟହ ଯୁକ୍ତ ହେଲେ ସ ସ ହେବ ନାହିଁ ତ ଆମେ ଜାଣିଛନ୍ତି যি আমাৰ সাতপ্ৰত্য ৰ যদি দূিচাত আত্মসাত এইচু সাত প্ৰত্যেকে স শ হ'ব নাহি অজয় যেতিয়া ঘৰে পহঁচিলে তেতিবলে চন্দ্ৰকান্ত ঘৰে না গঠন দৃষ্টি এতিয়া কেও প্ৰকাৰ্য গঠন দৃষ্টি এয়া কেও প্ৰকাৰ্য হ'ব ইমে জটিলাক্য বুলি কয় বাক্যৰে কৰণকাৰক পদ কেউাৰে বছি থাকে কৰণকাৰক পদটি কৰ্ম পদৰ পৰা বচাই পাৰিবা কি পূৰ্ব আমি বচাই পাৰিবা

ठीक आंसर से पचास नंबर शुद्ध शब्दी को बाच सुध शब्दी कौटा हम तो संक्षिप्त आम कम लिखा ना संक्षिप्त ना संक्षेप ना ताको आम संक्षेप में लिखा अप्सन सी भले लिखा तो पेड़ इंपोर्टान्ट प्रश्नगुक तुम अभ्यास करो निश्चित रूपए यह सब प्रश्न तुमको एस ओन परीक्षा पंचानबे शतक अधिक नंबर आजाद कर तो डिस्क्रिप्सन में तुम एस ओन प्राटिक्स सेट सब दी जाएक अभ्यास करो तो टेलीग्राम ग्रुप जॉन होते তো আমার চ্যানেল সত্যি যুড়ি হয়ে চ্যানেল প্রথম থাকলে চ্যানেলটি সবসক্রাইব করে দেব থ্যাঙ্ক ইউ